ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଗକୁ ଆସୁଛି ମାଣବସା ଗୁରୁବାର। ତ ମାଣବସା ପାଇଁକି ବୋଉ ଆମର ଧାନ ପୁରା ଧାନ ମକଚା ମକଚି କରି, ଶୁଖାଶୁଖି କରି ପୁରା ରେଡ଼ି। ଧାନ ପୁରା ରେଡ଼ି ହେଇଯାଇଛି। ଆଉ ମୋତେ କହୁଛନ୍ତି କି ତୁ ସେଠି ଧାନ ଥୁଆ ହେଇଛି, ମେଣ୍ଟି ବଛାବଛି କରିଦେ। ତ ମେଣ୍ଟି ବାଛିକିରି ମେଣ୍ଟି କରିଦେ। ଆଉ ମାଣବସା ଆଉ ରହିଲା ଜମାରୁ ଆଜି ହେଲା କି ବାର? ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। ଆମର ଚତୁର୍ଥ ପାଳିରେ ମାଣ ବସେ। ତ ଚତୁର୍ଥ ପାଳିରେ ମାଣବସା, ସେଥିପାଇଁ କି ମୁଁ ବି ଏପଟେ ମେଣ୍ଟି ବଛାବଛି କରିଦେଲି, ବୋଉ ସେପଟେ ଧାନ ପଛରା ପଛରି କରିଦେଉଛନ୍ତି। ତ ମାଣବସା ଆସିଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ, ଭଲ ଲାଗେ, ଯେହେତୁ ମା ଆସିବେ। ଆଉ ଆପଣମାନଙ୍କର କେଉଁ ପାଳି ମାଣ ବସେ? ପ୍ରାୟ ଲୋକଙ୍କର ତ ଚାରି ପାଳି, ଏ ବର୍ଷ ପାଞ୍ଚ ପାଳି ପଡ଼ୁଛି। ଚାରି ପାଳି ଯାକ ମାଣ ବସେ ଆଉ ଏ ବର୍ଷ ପାଞ୍ଚ ପାଳି ପଡ଼ୁଛି। ପ୍ରାୟତଃ ପାଞ୍ଚ ପାଳି ବି ଲୋକ ମାଣ ବସଉଛନ୍ତି। ଆମର କିନ୍ତୁ ଚତୁର୍ଥ ପାଳି ମାଣ ବସିବ। ଆଉ ଆପଣମାନଙ୍କର କେଉଁ ପାଳି ବସିବ, କମେଣ୍ଟରେ ଜଣେଇବେ। ରହୁଛି, ଜୟ ମା ଲକ୍ଷ୍ମୀ।